ସାର୍ ଗତ 24 ତାରିଖରୁ ମୁଁ ଧାନ ଆଣିଛି, ଧାନ ଉଠିପାରୁନି ସାର୍, ଧାନ ଉଠିପାରୁନି ସାର୍, ଆଉ 24 ତାରିଖରୁ ମୁଁ ଧାନ ଆଣିଛି ସାର୍। ଆଉ ସାର୍ ମୋର ଏଇଛି ସାର୍, ମୋର 195 କ୍ୱିଣ୍ଟାଲ ଟୋକନ ଆସିଛି, ଆଉ ମୁଁ ଧାନ ଆଣିଛି ସାର୍, 436 ବସ୍ତା ଧାନ ପଡ଼ି। ସାର୍ ମଣ୍ଡିରେ ତ ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ ଉଠିବ ବୋଲି କହୁଛନ୍ତି ସାର୍।